ଆଲାଦିନ ଓ କୁହୁକ ଦ୍ୱୀପ। ଗୋଟିଏ ଗରିବ ଛୁଆ, ଏକ ରହସ୍ୟମୟ ଗୁମ୍ଫା, ଗୋଟିଏ କୁହୁକ ଦ୍ୱୀପ। ଏହି ଦ୍ୱୀପଟିରେ ଲୁଚିଥିଲା ଏମିତି ଶକ୍ତି ଯାହା ଗୋଟିଏ ମୁହୂର୍ତ୍ତରେ ଜୀବନକୁ ବଦଳାଇ ଦେଇପାରେ। କିନ୍ତୁ ଏହି ଶକ୍ତି ପିଲାଟିକୁ ସୁଖ ଦେଲା ନା ଆଣିଦେଲା ତା ପାଇଁ ଭୟଙ୍କର ବିପଦ। ଦେଖନ୍ତୁ ଆଲାଦିନ ଓ କୁହୁକ ଦ୍ୱୀପର ଅଦ୍ଭୁତ କାହାଣୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପଗୁଚ୍ଛର ଏକ ରୋମାଞ୍ଚକର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ସମୟରେ ଗୋଟିଏ ଦୂର ଏକ ରାଜ୍ୟରେ ଆଲାଦିନ ନାମରେ ଗୋଟିଏ ଛୋଟ ବାଳକ ରହୁଥିଲା। ସେ ବହୁତ ଗରିବ ଥିଲା। ତା ମା ସହିତ ସେ ବହୁତ କଷ୍ଟରେ ଚଳୁଥିଲେ, କିନ୍ତୁ ତାର ମନ ଅତ୍ୟନ୍ତ ଭଲ ଥିଲା। ତାଙ୍କ ମା ଦିନରାତି କାମ କରି ଘର ଚଳାଉଥିଲେ। ଆଲାଉଦ୍ଦିନ ମାଙ୍କର ଏହି କଷ୍ଟ ଦେଖିପାରୁନଥିଲେ ଏବଂ ସେ ସବୁବେଳେ ଭାବୁଥିଲା କି ମୁଁ କେବେ ଧନୀ ହେବି, ମୋ ମାକୁ ବହୁତ ସୁଖ ଦେବି। କିନ୍ତୁ ସେ କାମ କରିବା ଠାରୁ ଅଧିକ ସମୟ ସ୍ୱପ୍ନ ଦେଖୁଥିଲା ସେ ଧନୀ ହେବ କିପରି। ଗୋଟିଏ ଦିନ ଗୋଟିଏ ଅଜଣା ଲୋକ ଗାଁକୁ ଆସିଲା। ଲୋକଟି ଯାଦୁଗର ଥିଲା। ସେ ଆଲାଉଦ୍ଦିନକୁ ଭାବି ଦେଖିଲା, ମୁଁ ଏହାକୁ ବ୍ୟବହାର କରିପାରିବି, ଏହି ଛୁଆକୁ ମୁଁ ବ୍ୟବହାର କରିପାରିବି। ସେ ଆଲାଉଦ୍ଦିନକୁ କହିଲା, ମୁଁ ତୋର ମାମୁଁ ଅଟେ ଏବଂ ମୁଁ ତୋତେ ବହୁତ ଧନୀ କରିଦେଇପାରେ। ମୋ ପାଖରେ ବହୁତ ଶକ୍ତି ଅଛି। ଆଲାଉଦ୍ଦିନ ସହଜରେ ତାଙ୍କ କଥାରେ ବିଶ୍ୱାସ କରିଗଲା, କାରଣ ଆଲାଉଦ୍ଦିନ ପିଲାଦିନରୁ ଭାବୁଥିଲା ସେ କିପରି ସହଜ ଉପାୟରେ ଧନୀ ହୋଇପାରିବ ଏବଂ ତା ମାଆକୁ ସୁଖ ଦେଇପାରିବ। ଯାଦୁଗର ତାକୁ ଏକ ଜଙ୍ଗଲ ମଧ୍ୟକୁ ନେଇଗଲା। ସେଠାରେ ସେ ଏକ ପାହାଡ଼ ପାଖରେ ଥିବା ଗୁହା ମଧ୍ୟକୁ ନେଇଗଲା ଏବଂ ପାହାଡ଼ର ଦ୍ୱାର ବନ୍ଦ ଥିଲା ଏବଂ ଏହାପରେ ପାହାଡ଼ର ଗୁମ୍ଫାର ଦ୍ୱାର ଖୋଲିଗଲା ଏବଂ ଭିତରେ ଗୋଟିଏ ଗୁମ୍ଫା ଦେଖିଲା ଏବଂ ଯାଦୁଗର କହିଲା, ଏହି ଗୁମ୍ଫା ଭିତରକୁ ଯାଇ ଗୋଟିଏ ପୁରୁଣା ଦୀପ ଆଣ। ଆଲାଉଦ୍ଦିନ ଭୟଭୀତ ହେଲା, କିନ୍ତୁ ଧନ ଲୋଭରେ ସେ ଭିତରକୁ ପଶିଗଲା। ଗୁହା ଭିତରେ ବହୁତ ଗୁଡ଼ିଏ ସୁନା, ହୀରା, ରତ୍ନ ଚମକୁଥିଲା, କିନ୍ତୁ ଆଲାଉଦ୍ଦିନ ସେଗୁଡ଼ିକୁ ଛୁଇଁଲା ନାହିଁ, ମାତ୍ର ଦୀପଟି ନେଲା। କେତେବେଳେ ସେ ବାହାରିବାକୁ ଚେଷ୍ଟା କଲା। ଯେତେବେଳେ ଆଲାଉଦ୍ଦିନ ଗୁମ୍ଫା ଭିତରୁ ବାହାରିବାକୁ ଚେଷ୍ଟା କଲା, ଯାଦୁଗର କହିଲା, ପ୍ରଥମେ ତମେ ମୋତେ ଦୀପଟି ଦେଇଦିଅ। ଆଲାଉଦ୍ଦିନ କହିଲା, ମୁଁ ପ୍ରଥମେ ବାହାରିବି, ପରେ ଦୀପଟି ଦେବି। ଯାଦୁଗର ରାଗିଗଲା ଏବଂ ଗୁହାର ଦ୍ୱାରଟିକୁ ବନ୍ଦ କରିଦେଲା। ଆଲାଉଦ୍ଦିନ ଅନ୍ଧକାର ଗୁହା ଭିତରେ ଅଟକିଗଲା। ଆଲାଉଦ୍ଦିନ ଅନ୍ଧକାର ଗୁମ୍ଫା ଭିତରେ ରହିବାର ଭୟ ଏବଂ ରାଗରେ ସେ ଦୀପଟିକୁ ଘୋରିବାକୁ ଲାଗିଲା। ଯେତେବେଳେ ସେ ଦୀପଟିକୁ ଘୋରିଛି, ସେତେବେଳେ ସେ ମଧ୍ୟରୁ ଗୋଟେ ଜିନି ବାହାରିଲା ଏବଂ ସେ କହିଲା, ମୋତେ ଯାହା ଆଦେଶ ଦେବେ ମୁଁ ତୁମର ଆଦେଶ ପାଳନ କରିବି। ଆଲାଉଦ୍ଦିନ ଆଦେଶ କଲା, ପ୍ରଥମେ ମୋତେ ଏଠାରୁ ମୁକ୍ତ କର। ଜିନି ମଧ୍ୟ ସେ ମୁକ୍ତ କଲା ଅନ୍ଧାର ଗୁହା ଭିତରୁ ଏବଂ ତାକୁ ଖାଦ୍ୟ, ସୁନା, ଧନ ସମ୍ପତ୍ତି ସବୁ ଜିନି ଦେଲା ଏବଂ ଏହା ଦେଖି ମା ଖୁସି ହୋଇଗଲେ। ଏହା ମଧ୍ୟରେ ଆଲାଉଦ୍ଦିନ ଗୋଟେ ସୁନ୍ଦର ରାଜକନ୍ୟାକୁ ପସନ୍ଦ କଲା ଏବଂ ଜିନିକୁ କହିଲା, ତୁମେ ମୋ ପାଇଁ ଗୋଟେ ସୁନ୍ଦର ମହଲ ବନାଇ ଦିଅ। ଜିନି ଗୋଟିଏ ରାତିରେ ଅଦ୍ଭୁତ ମହଲ ବନାଇଦେଲା। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ତାକୁ ରାଜକନ୍ୟା ସହିତ ବିବାହ କରାଇଦେଲେ। କିନ୍ତୁ ସେଇ ଯାଦୁଗର ଫେରି ଆସିଲା। ସେ ଚାଲାକି ଖେଳିଲା। ସେ ଏକ ବ୍ୟବସାୟୀ ଭାବରେ ଆସି କହିଲା, ପୁରୁଣା ଦୀପ ଦିଅ, ନୂଆ ଦୀପ ନିଅ। ଏକଥା ରାଜକନ୍ୟାକୁ ଜଣାନଥିଲା। ସେ ରାଜକନ୍ୟା ଜଣକ ଘରେ ଥିବା ସେହି ଯାଦୁବାଲା ପୁରୁଣା ଦୀପଟିକୁ ଦେଇଦେଲେ ଏବଂ ଯାଦୁଗର ଦୀପଟି ନେଇ ନିଜକୁ ବହୁତ ସୌଭାଗ୍ୟ ମନେ କଲା ଏବଂ ଜିନିକୁ ଆଜ୍ଞା ଦେଲା, ମହଲକୁ ମୋ ଦେଶକୁ ନେଇଯାଅ, ମହଲଟିକୁ ମୋ ଗାଁକୁ ନେଇଚାଲ। ଆଲାଉଦ୍ଦିନ ଫେରିଲା। ଯାଦୁଗରର ଆଜ୍ଞାକୁ ପାଳନ କରି ଜିନି କ'ଣ କଲା ନା,
महलटी जादूगर गाँ को ले गला। जेतेबेले अलाउद्दीन फेरिला सेतेबेले देखिला महल नहीं कि राजकुमारी नहीं। से दुखरे भांगी गला किंतु हार मानिला नहीं। अलाउद्दीन जादूगर देश को गला। से एक चालाकी करी राजकन्या सहित मिशिला। जिनी राजकन्या एवं अलाउद्दीन ए समस्त मिसी एक योजना कले। राजकन्या जादूगर भुआ बुलाई अलाउद्दीन दीपटी को आनिला एवं अलाउद्दीन दीपटी नहीं फेरला। जिनी को आज्ञा देला जे से महल को पुणी अलाउद्दीन देश को नहीं आसवा को। जादूगर शक्ति शेष होला। अलाउद्दीन और राजकन्या सुखर रहिले। लोभ धोखा सबुबले हारे। साहस बुद्धि और सत्य सबुबले जीते। दर्शक बंधु जदि सुंदर कहानी आपन को भल लगी थाए तेबे वीडियोटी को गोटे लाइक कर दिंतु। सांग मान सहित यथेष्ट परिमाण शेयर करंतु। चैनल नुआ थिले निहाती सब्सक्राइब करंतु। आउ एमिति रोमांचकर कहानी पाई आम चैनल सहित जोड़ी हुई रुहंतु। वीडियोटी को एपर्यंत देखिथिबार आपनको अशेष धन्यवाद। पुणी देखा गल्पगुच्छर अन्य एक रोमांचकर अध्याय। से पर्यंत जय जगन्नाथ।